गुड मॉर्निंग ओडिशा, आज मे 17 तारीख शुक्रवार। आज रही गुरुत्वपूर्ण खबर उपरे आसंतु नजर पकाइबा। ता पूर्वरु आपण समस्त अनुरोध भिडियोटि समस्ते गोटे गोटे लाइक करबे एवं हां चैनलटि को दया करी सब्सक्राइब मध्ये करनेबे। ता सहित आपण माने आम भिडियोटि को केउ जिल्ला देखछन्दि आमकु कमेंट माध्यम रे निश्चय जणाइबे। तो चालंतु आउ देर न करी आजर प्रथम खबर उपरे नजर पकाइ नेबा। पाकिस्तान आसुची +92 नंबर व्हाट्सएप कॉल +92 नंबर कॉल आसिले सावधान हो जांतु, नचेत गोटे बड़ ठकेर शिकार हो पारंती। सुरक्षा को नहीं सूचना जारी कला कमिशनरेट पुलिस। ठकई को बर्तवा को सतर्क कराइला पुलिस। पाकिस्तान नंबर व्हाट्सएप कॉल आसिले सावधान रहा परामर्श दे पुलिस। युक्त 92 नंबर कॉल दूरे रख लोक अपील कराई। साइबर अपराधी मैंने विभिन्न मिथ्या अभियोग कर टंका लुटिंट युक्त 92 नंबर कॉल कर निजक पुलिस अधिकारी परिचय दौंती। आउ कहते आपण प्रियजन नाम गुरुतर अपराध मिथ्या अभियोग कर टंका लुटा नहीं अभियोग होती। जनसाधारण को सतर्क और सजा रहा पुलिस विभाग अपील कर। तो चलतु परवर्ती अपडेट उपरे नजर पकाई नवा। बन्या प्रवाहित अंचल वर्षा बंद कराई क्लाउड सीडिंग प्रयोग। वर्षा करने आप क्लाउड सीडिंग व्यवहार करने विषय निश्चित शुणी कि बन्या प्रवाहित अंचल अधिक वर्षा रखापी इंडोनेशिया क्लाउड सीडिंग व्यवहार करुच्ची। प्रकृत में इंडोनेशिया सुमात्रा द्वीप में प्रबल वर्षा हेतु आकस्मित बन्या जो 67 जन मृत्यु घटता बेले 20 जन निखोज हो जाए। यह समय मध्य 44 जन आहत होती। बन्या जो अनेक घर पानी धोई हो जाता। यही कारण 1500 परिवार अस्थायी आश्रय स्थल को जीवाक बाध्य होती। सरकार द्वारा रिलीफ कम करु अधिक वर्षा हेरा संभावना रही पापाग विभाग कही आशंका रही रिलीफ कार्य बाधा सृष्टि हो पाए। रक्षा पायापी अधिकारी मैंने क्लाउड सीडिंग प्रणाली व्यवहार कर बन्या प्रभावित अंचल वर्षा वृद्धि करने चेष्टा कर। बुधवार मेघ उपर बहु परिमाण सोडियम क्लोराइड स्प्रे कराइथिला। प्रबल वर्षा हेतु इंडोनेशिया प्रायत भूस्खलन और बन्या परिस्थितिर सम्मुखीन हुए। पार्वतरु आसुथवा आवर्जना जगु निकटरे रहुथवा लोकंकु असुविधार सम्मुखीन हेबाउ पडिबो। तो चालंतु परवर्ती अपडेट उपरे नजर पकाइ नेबा। पूर्वतन रो एनआईए मुख्य को मिला जेड बर्गर सुरक्षा। खालिस्तानी धमक भितरे केन्द्र निष्पत्ति। खालिस्तानी आतंकवादी धमक को नजर रखी देशर दुई पूर्वतन गुइंदा अधिकारी सुरक्षा बढ़ाई दिखाई। गुइंदा एजेन्सी रो पूर्वतन मुख्य सामंत गोयल और एनआईए पूर्वतन मुख्य दिनकर गुप्ता को जेड बर्गर सिक्यूरीटी कभर दिखाई। खालिस्तानी संगठन गुड़िक मुकाबला गुरुत्वपूर्ण भूमिका ग्रहण करते दुई पूर्वतन भारतीय अधिकारी। तो चलतु परवर्ती अपडेट उपरे नजर पकाई नेबा। केरल समय पूर्व हेब मौसुमी आगमन गरमु मिलवा स्वस्ति वर्षा नहीं आईएमडी देला सूचना। दक्षिण पश्चिम मौसुमी मे 31 पाखापाखि केरल पहुंचार संभावना रही। यह आधार में अन्य राज्य लगी मौसुमी स्थिति कौन रार्ज कर। भारत कृषि आधारित अर्थव्यवस्था लगी यह मौसुमी वर्षा सर्वाधिक गुरुत्व रही है। आईएमडी अनुजाई चलित वर्ष दक्षिण पश्चिम मौसुमी मे 31 केरल पहुंचपे। तेज एारिदिन आग कि पछबार संभावना रही। आईएमडी पूर्वानुमान अनुजाई चलित वर्ष केरल मौसुमी वर्षा मे 27 कि 4 जून 2024 होइपारे। केरल मौसुमी आसवर स्वाभाविक तारीख 1-4 जून पर्यंत रही। आईएमडी महानिर्देशक मृत्युंजय महापात्र बुधवार कहते एथर स्वाभाविक तारीख जून 1 पाखापाखि मौसुमी आसव। तो चलतु परवर्ती अपडेट उपरे नजर पकाई नवा। एनपीपीआर बड़ निष्पत्ति कमिब। 41 औषधर दाम डायबेटिस हृदघात रोगी हे बड़ आश्वस्ति। नेशनल फार्मास्यूटिकाल प्राइसिंग अथॉरिटी ऑफ इंडिया बड़ निष्पत्ति कमिब। 41 औषधर दाम डायबेटिस हार्ट अटैक भि रोगी हे बड़ आश्वस्ति। गुरुवार एपीपी एरो 143 बैठक में सरकार 41 औषध और 6 फर्मुलेसन दाम निर्धारण करोथे डायबेटिस देहपीड़ा हार्ट लिभर संक्रमण आलर्जी मल्टीविटामिन आंटासीड आंटोबायोटिक्स समेत 41 औषध सामिल होती। तेज केन्द्र सरकार निष्पत्ति द्वारा जनसाधारण को बड़ आश्वस्ति मिल एने विज्ञप्ति जारी कर। तो चलतु परवर्ती अपडेट उपरे नजर पकाई नवा। नुआ रेकर्ड प्रथम थर पर 87,000 अतिक्रम कला रूपा सुना महंगा। भारत में सुना और रूपा मूल्य वृद्धिधारा जारी रही। 16 मई 2024 गुरुवार दिन रूपा फ्यूचर बजार में एक नुआ रेकर्ड सृष्टि कर। गुरुवार सका रूपा किलोग्राम पिछा 87,217 टंका रेकर्ड अतिक्रम कर। सुना मूल्य में बहु वृद्धि घटी और 10 ग्राम पिछा 73,200 टंका उपरे रही। तो चलतु परवर्ती अपडेट उपरे नजर पकाई नवा। भारत आमदानी मसला उपरे कड़ा जांच आरंभ कला ब्रिटेन। निकट में उपजीता चिंता को नहीं पदक्षेप। भारत आमदानी होता मसला उपरे कड़ा आभिमुख्य ग्रहण कर ब्रिटेन। प्रकृत में ब्रिटेन
ଅଧିକାଂଶ ଭାରତୀୟ ମସଲାର ଯାଞ୍ଚ ନିର୍ଦ୍ଦେଶ ଦେଇଛି ବ୍ରିଟେନ୍। ବଡ଼ କଥା ହେଉଛି ହଂକଂରେ ଏମ୍ଡିଏଚ୍ଏମ୍ଓ ଏଭରେଷ୍ଟ ମସଲାରେ କ୍ୟାନ୍ସର ଉତ୍ପନ୍ନ କରୁଥିବା ରାସାୟନ ମିଳିବା ପରେ ଏହି ପଦକ୍ଷେପ ନିଆଯାଇଛି। ବ୍ରିଟେନ୍ର ଖାଦ୍ୟ ସୁରକ୍ଷା ଏଜେନ୍ସି ଏପର୍ଯ୍ୟନ୍ତ ସବୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ କହିଛି ଯେ ଭାରତରୁ ଆସୁଥିବା ସବୁ ମସଲାରେ ବିଷାକ୍ତ କୀଟନାଶକ ଅଛି କି ନାହିଁ ତାହାର ଯାଞ୍ଚ କରାଯାଉଛି। ଏଥିନିଲ ଅକ୍ସାଇଡ୍ର ମଧ୍ୟ ଯାଞ୍ଚ କରାଯାଇଛି। ତେବେ ବ୍ରିଟେନ୍ ଏହି ପଦକ୍ଷେପ ନିକଟରେ ଆସିଥିବା ଚିନ୍ତାକୁ ନେଇ ଉଠାଇଛି। ବ୍ରିଟେନ୍ର ଖାଦ୍ୟନୀତି ଡେପୁଟି ଡାଇରେକ୍ଟର ଜେମ୍ସ କୁପର ବୟାନରେ କହିଛନ୍ତି ଏଠାରେ ଏଲିଥିନ୍ ଅକ୍ସାଇଡ୍ର ବ୍ୟବହାରକୁ ଅନୁମତି ନାହିଁ। ସେପଟେ ଭାରତର ମସଲା ବୋର୍ଡ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହିଁ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ହସ୍ପିଟାଲରେ ଥାଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ପ୍ରଦୀପ। ବ୍ରହ୍ମପୁର ଭାଜପା ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ସେ ସୁରକ୍ଷା ଦାବି କରିଛନ୍ତି। ପ୍ରଦୀପ ଲେଖିଛନ୍ତି, ମୋ ଜୀବନ ପ୍ରତି ବିପଦ ରହିଛି, ମୁଁ ନିଜକୁ ଅସୁରକ୍ଷିତ ମନେ କରିଛି, ତେଣୁ ମୋତେ ସୁରକ୍ଷା ଯୋଗାଇ ଦିଅନ୍ତୁ। ସୋମବାର ଗୋସାଣୀ ନୂଆଗାଁ ଉତ୍କଳମଣି ୟୁପି ସ୍କୁଲ ବୁଥ ଆଗରେ ଭାଜପା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଏବଂ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଦାସ ହାତାହାତି ହୋଇଥିଲେ। ଏହି ଆକ୍ରମଣରେ ପ୍ରଦୀପ ପାଣିଗ୍ରାହୀ ଆହତ ହୋଇ ପ୍ରଦୀପଙ୍କୁ ଏମ୍ସରେ ଚିକିତ୍ସିତ କରାଯାଉଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଶିବଶଙ୍କର ଦାସଙ୍କ ନାଁରେ ମାମଲା ରୁଜୁ ହେବା ପରେ ତାଙ୍କୁ ଗିରଫ କରାଯାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 4,000 କର୍ମଚାରୀଙ୍କୁ ଛଟେଇ କଲା ତସିବା। ନୂତନ ମାଲିକାନା ଅଧୀନରେ ପୁନର୍ଗଠନର କାର୍ଯ୍ୟ ଏକାଂଶ ଭାବେ ତସିବା ଏହାର 4,000 ଛଟେଇ କରିଥିବା ନ୍ୟୁଜ୍ ଏଜେନ୍ସି ରଏଟ୍ସ ରିପୋର୍ଟ କରିଛି। ଡିସେମ୍ବରରେ ବେସରକାରୀ ଇକ୍ୱିଟ୍ ଫାର୍ମା ଜାପାନ ଇଣ୍ଡଷ୍ଟ୍ରିଆଲ ପାର୍ଟନର୍ସ ନେତୃତ୍ୱରେ ଏକ କନ୍ସିଟିୟମ୍ ଦ୍ୱାରା $13 billion ତସିବା ଅଧିଗ୍ରହଣ କରିବା ପରେ ଏହି ବିକାଶ ଘଟିଛି। ଏହାଦ୍ୱାରା ତସିବାର ଘରୋଇ ଶ୍ରମିକ ସଂଖ୍ୟା 6% ହ୍ରାସ ପାଇଛି। ଏହା ସହିତ କମ୍ପାନୀ ଏହାର ଅଫିସ୍ କାର୍ଯ୍ୟଗୁଡ଼ିକୁ କେନ୍ଦ୍ରୀୟ ଟୋକିଓରୁ କାୱାସାକିକୁ ସ୍ଥାନାନ୍ତର କରିବାକୁ ଯୋଜନା କରିଛି, ଯାହା 3 ବର୍ଷ ମଧ୍ୟରେ 10% ଅପରେଟିଂ ଲାଭ ମାର୍ଜିନ୍ ହାସଲ କରିବାକୁ ଲକ୍ଷ୍ୟ ରହିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଟ୍ୟାକ୍ସ ଟଙ୍କାରେ ଦିଆଯାଉଛି ମାଗଣା ରାସନ, ଶ୍ରେୟ ନେବାକୁ ଚେଷ୍ଟା କରୁଛି ଭାଜପା, କହିଲେ ମାୟାବତୀ। ସାଧାରଣ ଲୋକଙ୍କ ଟଙ୍କାରେ ଦେଶର ଗରିବ ଲୋକଙ୍କୁ ମାଗଣା ରାସନ ଦିଆଯାଉଛି, କିନ୍ତୁ କେନ୍ଦ୍ରରେ ଭାଜପା ସରକାର ଏହାର ଶ୍ରେୟ ନେବାକୁ ଚେଷ୍ଟା କରୁଛି। ଗୁରୁବାର ଏଭଳି ସାଂଘାତିକ ଅଭିଯୋଗ ଲଗାଇଛନ୍ତି ବହୁଜନ ସମାଜ ପାର୍ଟି ସୁପ୍ରିମୋ ମାୟାବତୀ। ମୁଦ୍ରାସ୍ଫୀତ, ଦାରିଦ୍ର୍ୟ, ବେକାରୀ ଏବଂ ପଛୁଆ ବର୍ଗକୁ ଦେଶର ଲୋକଙ୍କୁ ମୁକ୍ତ କରିବାଠାରୁ ଦୂରେଇ ଭାଜପା ଗରିବ ଲୋକଙ୍କୁ ଟିକିଏ ରାସନ ଦେବା ପାଇଁ ନିର୍ବାଚନ ଲାଭ ପାଇବାକୁ ଚେଷ୍ଟା କରୁଛନ୍ତି। ଏହା ଠିକ୍ ନୁହେଁ, କାରଣ ଏହା ଦୟା ନୁହେଁ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମାୟାବତୀ ଗୁରୁବାର ଏପରି ଲେଖିଛନ୍ତି, ଗରିବଙ୍କ ପାଇଁ ମାଗଣା ରାସନ ଭାଜପା କିମ୍ବା ସରକାରଙ୍କ ଅନୁଗ୍ରହଣ ନୁହେଁ, ଏହା ଲୋକମାନଙ୍କ ଦ୍ୱାରା ଦିଆଯାଇଥିବା ଟ୍ୟାକ୍ସ ଅର୍ଥରୁ ଆସିଥାଏ, ତେଣୁ ପ୍ରତି ବଦଳରେ ଭୋଟ ମାଗିବା ଗରିବ ଲୋକଙ୍କୁ ପରିହାସ କରିବା ଅନୁଚିତ ବୋଲି ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅନ୍ୟ ଏକ ପୋଷ୍ଟରେ କହିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏବେ ଶ୍ରୀଲଙ୍କାରେ ବି ଚାଲିବ ଫୋନ୍ପେ। ଫିନ୍ଟେକ୍ କମ୍ପାନୀ ଫୋନ୍ପେର ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର ଆସିଛି। ଶ୍ରୀଲଙ୍କାରେ ଏବେ ଫୋନ୍ପେ ଗ୍ରାହକମାନେ ୟୁଜର୍ସ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ବ୍ୟବହାର କରି ପେମେଣ୍ଟ କରିପାରିବେ। ଏଥିପାଇଁ କମ୍ପାନୀ May 15 ଶ୍ରୀଲଙ୍କାର ଲଙ୍କାପେ ସହ ଭାଗିଦାରୀ ଘୋଷଣା କରିଛି। ଏହା UPI ଏବଂ ଲଙ୍କାପେରେ ଭାଗିଦାରୀ ସହିତ କାରବାରକୁ ସହଜ କରିବ। ଏହାଦ୍ୱାରା ଉପଭୋକ୍ତାମାନେ ନଗଦ ଏବଂ ମୁଦ୍ରା ବିନିମୟ ସମସ୍ୟାରୁ ମୁକ୍ତି ପାଇବେ। ଏଥିସହିତ ଏହି କାରବାର ଦ୍ରୁତ ସୁରକ୍ଷିତ ରହିବ। ଏକ ଇଭେଣ୍ଟରେ କମ୍ପାନୀ ସୂଚନା ଦେଇଛି ଯେ ଫୋନ୍ପେ ଉପଭୋକ୍ତାମାନେ ବର୍ତ୍ତମାନ ଶ୍ରୀଲଙ୍କାରେ ଥିବା ସମୟରେ ଲଙ୍କାପେ QR ସହିତ ଦେୟ କରିବା ପାଇଁ UPI ବ୍ୟବହାର କରିପାରିବେ। ଏହି ଟ୍ରାନ୍ଜାକ୍ସନ୍ ଭାରତୀୟ ଟଙ୍କାରେ ଡେବିଟ୍ ହେବ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଡ଼ିଆରେ ପୁରୀରେ ମୋଦିଙ୍କ ରୋଡ୍ ଶୋ, ସେହିଦିନ ବି ପାଣ୍ଡିଆନଙ୍କ ପ୍ରଚାର। ମୁଣ୍ଡ ଉପରେ ପୁରୀ ଜିଲ୍ଲାର ପ୍ରଥମ ପର୍ଯ୍ୟାୟ ସାଧାରଣ ନିର୍ବାଚନ ଚଳିତ ମାସ 25 ପୁରୀ ଲୋକସଭା ଆସନ ସହ ଜିଲ୍ଲାର 4 ନିର୍ବାଚନ ମଣ୍ଡଳୀ ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ ଓ ପିପିଲିରେ ମତଦାନ ହେବ। ଏହା ପୂର୍ବରୁ ପ୍ରମୁଖ ରାଜନୈତିକ ଦଳ BJD ଓ BJP ମହାଶକ୍ତି ପ୍ରଦର୍ଶନ ପାଇଁ ସଜବାଜ ହେଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ପୁରୀରେ ରୋଡ୍ ଶୋ କରିବା ନେଇ BJP ଚୂଡ଼ାନ୍ତ ନିଷ୍ପତ୍ତି ନେଇସାରିଥିବା ବେଳେ BJD ମଧ୍ୟ ସେହିଦିନ କାର୍ତ୍ତିକ ପାଣ୍ଡିଆନଙ୍କୁ ଆଣି ଶକ୍ତି ପ୍ରଦର୍ଶନ କରିବ ବୋଲି ଜଣାପଡ଼ିଛି। ଏହି ଦୁଇ ପ୍ରମୁଖ ଦଳର ପ୍ରମୁଖ ନେତାଙ୍କ ପ୍ରଚାର ଗୋଟିଏ ଦିନରେ ଥିବାରୁ ଏହା ପୁରୀରେ ରାଜନୀତି ମହଲେ ଏହା ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଚାରିଧାମରେ ମୋବାଇଲ୍ ବ୍ୟାନ୍ ରେଜିଷ୍ଟ୍ରେସନ ନକରି ଆସିଲେ ରାସ୍ତାରୁ ଫେରାଇ ଦିଆଯିବ। ଦେବଭୂମି ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ଲାଗି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି। ପ୍ରତିଦିନ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ପ୍ରଶାସନ ବି ବ୍ୟବସାୟ ବଜାୟ ରଖିବାକୁ ପୂରା ପ୍ରୟାସ ଲଗାଇ ଦେଇଛି। ଏହାରି ମଧ୍ୟରେ ଉତ୍ତରାଖଣ୍ଡ ସରକାର ଚାରିଧାମର 200 meter ପରିଧି ଭିତରେ ମୋବାଇଲ୍ ଫୋନ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛି, କାରଣ ଏହାଦ୍ୱାରା ଯାତ୍ରୀଙ୍କ ଲାଗି ତିଆରି କରାଯାଇଥିବା ବ୍ୟବସ୍ଥାରେ ସମସ୍ୟା ହେଉଥିଲା। ଉତ୍ତରାଖଣ୍ଡ ସରକାରରେ ମୁଖ୍ୟ ସଚିବ ରାଧା ରତୁଡ଼ି ଏ ବିଷୟରେ ବୟାନ ବି ଜାରି କରିଛନ୍ତି। ଏହା ସହିତ ସେ ସମସ୍ତ ଶ୍ରଦ୍ଧାଳୁଙ୍କୁ ରେଜିଷ୍ଟ୍ରେସନ କରିବା ପରେ ଚାରିଧାମ ଯାତ୍ରାରେ ଆସିବାକୁ ପରାମର୍ଶ ଦେଇଛନ୍ତି। ଏପରି ନକଲେ ସେମାନଙ୍କୁ ରାସ୍ତାରୁ ଫେରାଇ ଦିଆଯିବ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।
ବିଜେଡି ଜିତିଲେ ନବୀନ ହେବେନି ମୁଖ୍ୟମନ୍ତ୍ରୀ, ପାଣ୍ଡୁଜୀ ହେବେ। ବିଜେଡି ଜିତିଲେ ନବୀନ ହେବେନି ମୁଖ୍ୟମନ୍ତ୍ରୀ, କ୍ଷମତା ଚାଲିଯିବ ପାଣ୍ଡିଆନଙ୍କ ହାତକୁ। ପାଣ୍ଡିଆନଙ୍କୁ ପାଣ୍ଡୁଜୀ ବୋଲି ସମ୍ବୋଧନ କରି ଓଡ଼ିଶାବାସୀଙ୍କୁ ସାବଧାନ ରହିବାକୁ ଆହ୍ୱାନ କରିଛନ୍ତି ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଏହା ବିଜୁ ଜନତା ଦଳ ନୁହେଁ, ପାଣ୍ଡୁ ଜନତା ଦଳ ବୋଲି କହିଛନ୍ତି ଅପରାଜିତା। ପାଣ୍ଡୁଜୀ ମୁଁ କହୁନି, ଲୋକମାନେ ଏବେ କହୁଛନ୍ତି। ଓଡ଼ିଶାବାସୀ ଏବେ ସୁସ୍ଥ, ଯୁବ ଓ ଅସ୍ମିତା ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ବୋଲି କହିଛନ୍ତି ଅପରାଜିତା। ତାଙ୍କ ଅଭିଯୋଗ ନେଇ ବିଜେଡି କିମ୍ବା ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ, ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। UGC ନେଟ୍ 2024 ପଞ୍ଜୀକରଣର ଶେଷ ତାରିଖ ପୁଣି ବଢ଼ିଲା। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ତରଫରୁ UGC ନେଟ୍ ଜୁନ୍ 2024 ପଞ୍ଜୀକରଣ ଶେଷ ତାରିଖ ପୁଣି ବୃଦ୍ଧି କରାଯାଇଛି। ପ୍ରାର୍ଥୀମାନେ ମେ 19 ତାରିଖ ସୁଦ୍ଧା ଏଥିପାଇଁ ଆବେଦନ କରିପାରିବେ। ମେ 20 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ପରୀକ୍ଷା ଫିସ୍ ଜମା କରିପାରିବେ। ମେ 21-23 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ନିଜ ନିଜର ଅନ୍ଲାଇନ୍ ଆପ୍ଲିକେସନ୍ ଫର୍ମ ସଂଶୋଧନ କରିପାରିବେ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଉତ୍ତରପ୍ରଦେଶ ସମେତ ସମଗ୍ର ଦେଶରେ 4 ପର୍ଯ୍ୟାୟ ଭୋଟ୍ ଗ୍ରହଣ କରାଯାଇଛି ଏବଂ 3 ପର୍ଯ୍ୟାୟ ଭୋଟ୍ ବାକି ଅଛି। ଏହି ପରିପ୍ରେକ୍ଷୀରେ ରାଜନୈତିକ ଦଳର ବରିଷ୍ଠ ନେତାମାନେ ନିରନ୍ତରର ଜନସମ୍ପର୍କ ସ୍ଥାପନ କରିଛନ୍ତି ଏବଂ ଏହି ଉପାୟରେ ସେମାନେ ଜନସାଧାରଣଙ୍କୁ ନିଜର କରିବାକୁ ଚେଷ୍ଟା କରୁଛନ୍ତି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୁରୁବାର ବୃନ୍ଦାରେ ପହଞ୍ଚି ସେଠାରେ ଏକ ନିର୍ବାଚନ ସମାବେଶକୁ ସମ୍ବୋଧନ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ୍ କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ମନ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛି। ଜେଲ୍ ଯିବା ପରେ ସେ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ସେ ଜେଲ୍ରୁ ବାହାରକୁ ଆସିବେ ନାହିଁ। ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଏତେ ଲବି ହୋଇପଡ଼ିଛନ୍ତି ଯେ ତାଙ୍କ କଥାକୁ ମୋ ସହିତ ଲିଙ୍କ୍ କରୁଛନ୍ତି ବୋଲି ଯୋଗୀ ଆଦିତ୍ୟନାଥ କହିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆମେରିକା ଚୀନ ବିବାଦ ଭିତରେ ମାଇକ୍ରୋସଫ୍ଟର ବଡ଼ ପଦକ୍ଷେପ, 800 କର୍ମଚାରୀଙ୍କୁ ଦେଲା ଏହି ନିର୍ଦ୍ଦେଶ। ଚୀନ ସହ ଜାରି ବିବାଦ ଭିତରେ ଆମେରିକୀୟ କମ୍ପାନୀ ମାଇକ୍ରୋସଫ୍ଟ ଏବେ ଆକ୍ସନ ମୁଡ୍ରେ ଆସିଛି। ମାଇକ୍ରୋସଫ୍ଟର ନିଜର 800 ଚୀନ କର୍ମଚାରୀଙ୍କୁ ବାହାର ଦେଶକୁ ପଠାଇବାକୁ ସ୍ଥିର କରିଛି ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ନିଜର ଏହି ରିପୋର୍ଟରେ କହିଛି। ମାଇକ୍ରୋସଫ୍ଟ ନିଜର ଚୀନସ୍ଥିତ କ୍ଲାଉଡ୍ କମ୍ପ୍ୟୁଟିଂ ଓ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଅପରେସନରେ ପ୍ରାୟ 700-800 ଲୋକଙ୍କୁ ଦେଶ ବାହାରକୁ ପଠାଇବାର ଯୋଜନା କରୁଛି। ରିପୋର୍ଟରେ କୁହାଯାଇଛି କର୍ମଚାରୀଙ୍କ ଭିତରେ ଅଧିକାଂଶ ଚୀନ ନାଗରିକତା ଥିବା ଇଞ୍ଜିନିୟରଙ୍କୁ ସପ୍ତାହ ଆରମ୍ଭରୁ ଆମେରିକା, ଆୟର୍ଲାଣ୍ଡ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ସହିତ ଦେଶକୁ ଯିବାର ବିକଳ୍ପ ଦିଆଯାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସୁପ୍ରିମକୋର୍ଟଙ୍କ ବଡ଼ ରାୟ ମନଇଚ୍ଛା ଅଭିଯୁକ୍ତକୁ ଗିରଫ କରିପାରିବ ନାହିଁ ଇଡି। ଏକ ଐତିହାସିକ ନିଷ୍ପତ୍ତି କ୍ରମେ ସୁପ୍ରିମକୋର୍ଟ ଗୁରୁବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର କ୍ଷମତାକୁ ସଙ୍କୁଚିତ କରିଦେଇଛନ୍ତି। PML ଆକ୍ଟର ଧାରା 19 ଅନୁଯାୟୀ ଇଡି ଅଭିଯୁକ୍ତକୁ ଗିରଫ କରିବା ପାଇଁ ପାଇଥିବା ଅଧିକାର ଉପରେ ସୁପ୍ରିମକୋର୍ଟ ସର୍ତ୍ତ ଲାଗୁ କରିଛନ୍ତି। ଯଦି ଅଭିଯୁକ୍ତ ସ୍ୱତନ୍ତ୍ର କୋର୍ଟର ସମନ ଅନୁସାରେ ହାଜର ହେଉଛନ୍ତି ତାହେଲେ ଇଡି ତାଙ୍କୁ ଗିରଫ କରିପାରିବ ନାହିଁ। ଏପରି ସ୍ଥିତିରେ ଇଡିକୁ ଗିରଫଦାରୀ ପୂର୍ବରୁ କୋର୍ଟଙ୍କ ଅନୁମତି ନେବାକୁ ପଡ଼ିବ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ସୁପ୍ରିମକୋର୍ଟଙ୍କ କହିବା କଥା ହେଲା ଯେ ମାମଲାକୁ ସ୍ୱତନ୍ତ୍ର କୋର୍ଟ ନିଜ ଜ୍ଞାତକୁ ନେବା ପରେ ଇଡି ଓ ଏହାର ଅଧିକାରୀଙ୍କୁ ଧାରା 19 ଗିରଫଦାରୀ ପାଇଁ ମିଳିଥିବା କ୍ଷମତା ଶକ୍ତିହୀନ ହୋଇପଡ଼ିବ। ଅଭିଯୋଗ ଫର୍ଦ୍ଦରେ ଥିବା ବ୍ୟକ୍ତିଙ୍କୁ ଇଡି ଗିରଫ କରିପାରିବ ନାହିଁ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମହାରାଷ୍ଟ୍ରର ଫାଇନାନ୍ସ ମାମଲାରେ ଆଇଟି ରେଡ୍, 170 କୋଟି ସମ୍ପତ୍ତି ଜବତ, 14 ଘଣ୍ଟା ଗଣିଗଣି ହାଲିଆ କର୍ମଚାରୀ। ଦୀର୍ଘ 72 ଘଣ୍ଟା ରେଡ୍ ଜବତ ହୋଇଛି, ଆଖି ଟେରା ହେଲା ପରି ପୁଳାପଳ ସୁନା ଓ ଟଙ୍କା ଗଣିଗଣି ହାଲିଆ ହୋଇଗଲେ କର୍ମଚାରୀ। ମହାରାଷ୍ଟ୍ରର ନନ୍ଦେଦ ଜିଲ୍ଲାର ଏକ ଫାଇନାନ୍ସ ଫାର୍ମାରେ ରେଡ୍ କରି 170 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ଆୟକର ବିଭାଗ। କମ୍ପାନୀ ନାଁରେ ଟିକ ଫାଙ୍କିବା ଅଭିଯୋଗ ଆସିବା ପରେ ରେଡ୍ ହୋଇଥିଲା। ରେଡ୍ ବେଳେ ଭଣ୍ଡାରୀ ଫାଇନାନ୍ସ ଓ ଆଦିନା ତର୍ମାନ ମଲ୍ଟିଷ୍ଟେଟ୍ ସମବାୟ ବ୍ୟାଙ୍କରୁ ବିପୁଳ ପରିମାଣର ବେହିସାବ ଟଙ୍କା ଓ ସୁନା ମିଳିଛି। ଜବତ ହୋଇଥିବା ଟଙ୍କା ଓ ସୁନା ଗଣିବାକୁ ଆୟକର ବିଭାଗର କର୍ମଚାରୀମାନଙ୍କୁ 14 ଘଣ୍ଟା ଲାଗିଥିଲା। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମାଗଣା ବିଜୁଳି ନାଁରେ ରାଜ୍ୟବାସୀଙ୍କୁ ଭଣ୍ଡାଉଛନ୍ତି ପାଣ୍ଡିଆନ। ଶାସକ ବିଜେଡି ସମ୍ପୂର୍ଣ୍ଣ ଭାବେ ମିଛ କହି ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଛି। ବିଜେଡି ଓଡ଼ିଶାର ସମସ୍ତ ପରିବାରକୁ ସମ୍ପୂର୍ଣ୍ଣ ମାଗଣା ବିଦ୍ୟୁତ୍ ଯୋଗାଇ ଦେବା ପାଇଁ ଇସ୍ତାହାରପତ୍ରରେ ପ୍ରକାଶ କରିଛି, କିନ୍ତୁ ଅପରପକ୍ଷେ ବିଜୁ ଜନତା ଦଳ ନେତା ତଥା ଗୁମାପ୍ତା ଜନସଭା ଓ ବିଜ୍ଞାପନ ମାଧ୍ୟମରେ ପ୍ରଚାର ପ୍ରସାର କରୁଛନ୍ତି ଯେ ଆସନ୍ତା ଜୁଲାଇ ମାସରୁ ଓଡ଼ିଶାର ବିଦ୍ୟୁତ୍ ଉପଭୋକ୍ତାଙ୍କୁ 100 ୟୁନିଟ୍ ମାଗଣା ଦିଆଯିବ। ଏହାର ଅର୍ଥ ବିଜେଡି ଇସ୍ତାହାରପତ୍ର ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପୂର୍ବତନ ରାଜ୍ୟ ସଭାପତି ତଥା ବରିଷ୍ଠ ନେତା ସମୀର ମହାନ୍ତି କହିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆମେରିକାର ଟେନସିରେ ଭୟଙ୍କର ବିମାନ ଦୁର୍ଘଟଣା, 3 ମୃତ, 1 କିଲୋମିଟର ଅଞ୍ଚଳରେ ପଡ଼ିଛି ଭଗ୍ନାବଶେଷ। ଆମେରିକାର ଟେନସିର ଫ୍ରାଙ୍କଲିଙ୍କରେ ଏକ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି, ଏଥିରେ 3 ଜଣଙ୍କ ମୃତ୍ୟୁ ହୋଇଛି। ବିମାନଟି ଇଲିଓମନ୍ କାଉଣ୍ଟିରେ ବୁଧବାର ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଉଛି। ଏହା ଏକ ଛୋଟ ବିମାନ ଥିଲା ଯାହାକି ଦୁର୍ଘଟଣାର ଶିକାର ହେବା ଫଳରେ ବିମାନରେ ଥିବା 3 ଜଣଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ସ୍ଥାନୀୟ ଅଧିକାରୀମାନେ ନିଶ୍ଚିତ କରିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ଭାବେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଟ୍ରଲି ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।